ହେଲେ ବି ତୁ ମୋର ପିଛା ନାଇଁ ଛାଡୁ ଜାଣ କି ଜେଡି ଗା ଏଇ ସାଉନ ବଢାବେ ନବୀନ ସରକାର ଆମର କରୁଛନ ମଜା ବେପାର ଏ ବାଜାହି ଦେଖବୁ କେତେ ବୁତଲ ପଡି ଅଛେ ସୁଙ୍ଗି ସୁଙ୍ଗି ପି ଦେଲି ଏ ବାବୁ ସାଉନ କମ କରବୁ ଆଗବନ୍ତି ଗୁଟେ ଜୁଡେ ଛାଡି ଦେଲେ ଇନେ ତ ସଭେ ମଦୁଆ ଆମର ସରକାର ନବୀନ କାମ ବୁତା ନାଇଁ ଦେଲା ଏ ଢୁଲିଆ ଟୋପି ବାଲା ଚାବି ହେଲେ ଯାଇ ଖୁଲ୍ ସତାଲା କାଣା ନାଇଁ କହିଲ କ ଢୁଲିଆ ଆମକୁ ବିଜେପି ବାଲା ବୋଲି ଭାବଲ କେ ଶୁଣ ଲାଷ୍ଟ ତକ ଜାଣବୁ ଆମେ କେନ ବାଲା ଯେ ମୁଇ ଢୁଲିଆ ଟୋପି ବାଲା ହାଏ ହାଏ ଚାବି ହେଲେ ଯାଇ ଖୁଲ୍ ସତାଲା ହୋ ହୋ ଆଏଲା ବିଜେପି ସରକାର କାମ ବୁତା ନାଇଁ ଦେଲା ହୋ ଦେମି ଦେମି ଠକି ଭୋଟ ନେଇ ଗଲା ଜିତି କି ଏସେ କଲା ହୋ ଢୁଲିଆ ଟୋପି ବାଲା ମତେ ଯାହା ଲାଗୁଛେ ତୁ କଂଗ୍ରେସ ବାଲା ହେଇଥିବୁ ନି ହେଲେ ଏନ୍ତା ନି କହେ ତୁ ମୁଇ ଢୁଲିଆ ଟୋପି ବାଲା କଂଗ୍ରେସ ନ କେନୁ ଆଏଲା କଂଗ୍ରେସ ତା ପହେଲା ଖାଇଲା ଦେଶ ଏ ହେ ପିଲେ ହସ ହେ କଂଗ୍ରେସ କେନ୍ତା ଦେଶ ଖାଇଲା ଯେ କହ ତ ତୋର ହିସାବେ କଂଗ୍ରେସ ଦେଶ କେ ନି ଖାଇ ଆମର ଗାଁର ଲୁକେ ଖାଇଲେ ମୋର ଗୁଟେ ବୋଲି ଝିଅ କେନ୍ତା ଉତ୍ତର ଦଉଛେ ହଏ ରେ ମା ଆମର ଗାଁର ଲୁକେ ପାରୁଟି ବି କି ଆଣିଲା ଝନେ ଯେ ସବୁ ଖାଇଦେଲେ ବାଗ ପଇସା ଦେ ସଲା ମୁରୁ ପଇସା ତ ଗଛେ ଫଲୁଛେ ଆନି କରି ଧରେଇ ଦେମି ଯେ ଗିଲି ଗିଲି ପାରୁଟି ଖାଇବୁ ଭାଗବେ ମୁରୁ ତାମିଲନାଡୁ ଥି ଯା କାମ କରବୁ ପଇସା କମେଇକିରି ଆଇବୁ ଆର ସେ ପଇସା ଥୁ ତୁଇ ପାରୁଟି ଖାଇବୁ ମରି ଯିମି ଗବା 12 ଟଙ୍କିଆ ଇନ୍ସୁରାନ୍ସ ତେ ସରକାର ଦେଇଛେ ମରି ଯା ପଇସା ପାଇମି କାମ ବୁତା କିଛି ନାଇଁ ମୁଇ ମଲେ ଯାଇକିରି ମୋର ବୁଆ ପଇସା ପାଇବା ହଁ ହଏ ରେ ବରୁଗିଆ ଆମର ଗାଁ ଲୋକେ ଦେଶ କେ ଖାଇଲେ ବୋଲୁଛେ ମୋର କଥା ବିଶ୍ୱାସ ନେଇ କରବାର ଯଦି କଂଗ୍ରେସ କେନ୍ତା ଖାଇଲା କହ ଜବାହରଲାଲ ନେହେରୁ ହିନ୍ଦୀ ଚିନି ଭାଇ ଭାଇ ବୋଲିକିରି ମିଠା ବାଟଲା ଏହା ବା କେଡେ ସୁନ୍ଦର କହିଲେ ଆମେ ଚିନି ତି ଚା ପିସୁ ଚିନି ଆମର ଭାଇ ନୁହେ କାହିଁ ନେହେରୁ ବୁଢା ଚାଇନା ଆର ଭାରତ ଦୁହି ଭାଇ ବୋଇଲା ଚାଇନା ଆକ୍ରମଣ କଲା ଆର ଲଦାଖର ଖଣେ ବୁହି ନେଲା ଟୁପି ଖୁଲି ଗଲା ସତେ ପିଟିଲେ ଯାଇଛ।